ଗୀତା ଏକ୍ସପର୍ଟ ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ କେଉଁ ପ୍ରଭୁଙ୍କର ପାଇଁ କେଉଁ ମନ୍ତ୍ର ଜପିବାକୁ ଗୀତାଜୀଙ୍କର ଫାଇନାଲ ନିର୍ଦ୍ଦେଶ ଅଛି, ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତାରୁ ଦେଖିବା। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 17, ଶ୍ଲୋକ ନମ୍ବର 23ରେ ଆପଣମାନେ ଦେଖିପାରୁଥିବେ, ଓମ୍ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣସ୍ତ୍ରିବିଧ ସ୍ମୃତଃ ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଓମ୍ ତତ୍ ସତ୍ ଇତି, ଏହି ତ୍ରିବିଧ, ତିନୋଟି ନାମରେ, ବ୍ରହ୍ମଣଃ, ଯେଉଁ ପରମାତ୍ମାଙ୍କୁ, ନିର୍ଦ୍ଦେଶ ସୂଚିତ, ସ୍ମୃତଃ, କରାଯାଇଛି, ତେନ, ଅର୍ଥାତ୍ ସେହି ପରମାତ୍ମାଙ୍କ ଦ୍ୱାରା, ପୁରା, ସୃଷ୍ଟି ଆରମ୍ଭରେ, ବେଦାଃ, ବେଦମାନଙ୍କର, ଚ, ତଥା, ବ୍ରାହ୍ମଣାଃ, ବ୍ରାହ୍ମଣାଃ, ବ୍ରାହ୍ମଣମାନଙ୍କର, ଚ, ଓ, ଯଜ୍ଞ, ଯଜ୍ଞମାନଙ୍କର, ବିହିତାଃ, ସୃଷ୍ଟି ହୋଇଛି। ଓମ୍ ତତ୍ ସତ୍, ଏହି ତିନୋଟି ନାମରେ ଯେଉଁ ପରମାତ୍ମାଙ୍କୁ ସୂଚିତ କରାଯାଇଛି, ସେହି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ପ୍ରାରମ୍ଭରେ ସମସ୍ତ ବେଦ, ବ୍ରାହ୍ମଣ ଓ ଯଜ୍ଞ ସୃଷ୍ଟି ହୋଇଛି। ଏଠାରେ ଆମେ ଦେଖିବା ଓମ୍ ତତ୍ ସତ୍। ଏଠାରେ କ୍ଲିଅର ଭାବରେ ଲେଖାଯାଇଛି ଯେ ଓମ୍ ତତ୍ ସତ୍, ଏଇ ତ୍ରିବିଧ, ତିନୋଟି ନାମରେ ପରମାତ୍ମାଙ୍କୁ ପାଇବାର ବା ପୂଜା କରିବାର ନିର୍ଦ୍ଦେଶ, ଇତି ନିର୍ଦ୍ଦେଶ, ଇତି ନିର୍ଦ୍ଦେଶ। ଇଏ ହିଁ ହେଉଛି ଭଗବାନଙ୍କର ଫାଇନାଲ ଅର୍ଡ଼ର, ଶେଷ ନିଷ୍ପତ୍ତି, ସାରାଂଶ। ଓମ୍ ତତ୍ ସତ୍। ସୃଷ୍ଟିର ପ୍ରାରମ୍ଭରେ ସେ ପରମାତ୍ମା, ସୃଷ୍ଟିର ପ୍ରାରମ୍ଭରେ କେଉଁ ମନ୍ତ୍ର ଥିଲା? ଓମ୍ ତତ୍ ସତ୍। ତାପରେ ସମସ୍ତ ବେଦ, ବ୍ରାହ୍ମଣ ଓ ଯଜ୍ଞର ସୃଷ୍ଟି ବର୍ତ୍ତମାନ ହୋଇଛି। ଆମେ ଦେଖିବା ଯେ ଓମ୍, ତତ୍ ଏବଂ ସତ୍, ଏଇ ତିନୋଟି ମନ୍ତ୍ର କେଉଁ ଭଗବାନଙ୍କ ପାଇଁ ଲେଖାଯାଇଛି, କେଉଁ ଭଗବାନ ପାଇଁ ଗୀତା ଜ୍ଞାନଦାତା ଏଠାରେ କହିଛନ୍ତି, ଆସନ୍ତୁ ସେ ବିଷୟରେ ଡିଟେଲ୍ ଜାଣିବା। କିନ୍ତୁ ଏଇ ପ୍ରଶ୍ନର ଉତ୍ତର ଡିଟେଲ୍ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଗୀତାର ସପ୍ତମ ଅଧ୍ୟାୟ, ଶ୍ଲୋକ ନମ୍ବର 29। ତାପରେ ଯାଇ ଆମେ ସେଇ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ବୁଝିପାରିବା। ସପ୍ତମ ଅଧ୍ୟାୟ 29 ଶ୍ଲୋକରେ ଲେଖାଯାଇଛି, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃତ୍ସ୍ନମଧ୍ୟାତ୍ମಂ କର୍ମ ଚ ଅଖିଲମ୍। ଜରା ମରଣ ମୋକ୍ଷାୟ, ଜରା ଓ ମୃତ୍ୟୁରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ, ଯେ, ଯେଉଁମାନେ, ମାମ୍, ମୋର ଆଶ୍ରିତ ହୋଇ, ଯତନ୍ତି, ପ୍ରଯତ୍ନ କରନ୍ତି, ତେ, ସେମାନେ, ତତ୍, ସେହି ବ୍ରହ୍ମକୁ, କୃତ୍ସ୍ନମ୍, ସମସ୍ତ ଆଧ୍ୟାତ୍ମକୁ, ଚ, ଓ, ଅଖିଲମ୍, ସମସ୍ତ କର୍ମକୁ, ବିଦୁଃ, ଜାଣିଯାଆନ୍ତି। ଜରା ଓ ମୃତ୍ୟୁରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଯେଉଁମାନେ ମୋର ଆଶ୍ରିତ ହୋଇ ପ୍ରଯତ୍ନ କରନ୍ତି, ସେମାନେ ସେହି ବ୍ରହ୍ମକୁ, ସମସ୍ତ ଆଧ୍ୟାତ୍ମକୁ ଓ ସମସ୍ତ କର୍ମକୁ ଜାଣିଯାଆନ୍ତି। ଏଠାରେ ଆମେ ବୁଝିପାରିବା ପରିଷ୍କାର ଭାବରେ କ'ଣ ନା ଜରା ଓ ମୃତ୍ୟୁରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଯେଉଁମାନେ ପ୍ରଯତ୍ନ କରନ୍ତି, ଜରା ଅର୍ଥାତ୍ ବୃଦ୍ଧର କଷ୍ଟ ଏବଂ ମୃତ୍ୟୁର କଷ୍ଟରୁ ମୁକ୍ତି ପାଇବା ପାଇଁ ଯେଉଁମାନେ ଚେଷ୍ଟା କରନ୍ତି, କେବଳ ସେହିମାନେ ହିଁ ସେହି ବ୍ରହ୍ମକୁ ଓ ସାରା ଜଗତର ଆଧ୍ୟାତ୍ମିକ ଜ୍ଞାନକୁ ଓ ସାରା ଜଗତର ସମସ୍ତ କର୍ମକୁ ଜାଣି ଯାଆନ୍ତି। ତ ଅର୍ଜୁନ ଗୀତାର ଅଷ୍ଟମ ଅଧ୍ୟାୟ, ଶ୍ଲୋକ ନମ୍ବର 1ରେ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଗୀତା ଜ୍ଞାନଦାତାଙ୍କୁ ପଚାରୁଛନ୍ତି, କିଂ ତଦ୍ ବ୍ରହ୍ମ, ସେଇ ବ୍ରହ୍ମ କିଏ? ତ ତାହାର ଉତ୍ତର ଗୀତା ଜ୍ଞାନଦାତା ଅଷ୍ଟମ ଅଧ୍ୟାୟ, ଶ୍ଲୋକ ନମ୍ବର 3ରେ କହୁଛନ୍ତି, ଅକ୍ଷରମ ବ୍ରହ୍ମ ପରମಂ ସ୍ୱଭାବ ଅଧ୍ୟାତ୍ମ ମୁଚ୍ୟତେ ଭୂତ ଭାବେଦ୍ଭବ କରୋ ବିସର୍ଗ କର୍ମ ସଂଗୀତଃ। ଶ୍ରୀ ଭଗବାନ ବାଚ, ଶ୍ରୀ ଭଗବାନ କହିଲେ, ପରମମ୍, ପରମ, ଅକ୍ଷରମ୍, ଅକ୍ଷର, ବ୍ରହ୍ମ ହିଁ ବ୍ରହ୍ମ ଏବଂ ସ୍ୱଭାବ, ପରା ପ୍ରକୃତି, ଜୀବକୁ, ଅଧ୍ୟାତ୍ମ, ଅଧ୍ୟାତ୍ମ, ଉଚ୍ଚତେ, କହନ୍ତି, ଭୂତ ଭାବେଦ୍ଭବ କରହ, ପ୍ରାଣୀମାନଙ୍କର ସତ୍ତା ପ୍ରକଟ କରୁଥିବା, ବିସର୍ଗ, ତ୍ୟାଗକୁ, କର୍ମ ସଙ୍ଗୀତ କର, ଅର୍ଥାତ୍ କର୍ମ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଆମେ ଯେଉଁ 17 ଅଧ୍ୟାୟ ଶ୍ଲୋକ ନମ୍ବର 23ରେ ଦେଖିଥିଲି ଓମ୍ ତତ୍ ସତ୍। ଆମେ ଏଠାରୁ ଗୋଟେ ଜାଣିପାରିଲେ ଯେ ଜଣେ ଭଗବାନ ହେଉଛନ୍ତି ବ୍ରହ୍ମ, ଆଉ ଜଣେ ହେଉଛନ୍ତି ପରମ ଅକ୍ଷର ବ୍ରହ୍ମ। ଆମେ ବର୍ତ୍ତମାନ ଟିକିନିକି ଭାବରେ ବର୍ତ୍ତମାନ ଜାଣିବା ଯେ ଓମ୍ ମନ୍ତ୍ର କାହା ପାଇଁ, ତତ୍ ମନ୍ତ୍ର କେଉଁ ଭଗବାନଙ୍କ ପାଇଁ, ସତ୍ ମନ୍ତ୍ର କେଉଁ ଭଗବାନ ପାଇଁ। ଆସନ୍ତୁ ଆମେ ବର୍ତ୍ତମାନ ଯିବା ଗୀତାଜୀ 15 ଅଧ୍ୟାୟ ଶ୍ଲୋକ ନମ୍ବର 16। ଗୀତାର 15 ଅଧ୍ୟାୟ ଶ୍ଲୋକ ନମ୍ବର 16ରେ ଆପଣମାନେ ପରିଷ୍କାର ଭାବରେ ଦେଖିପାରୁଛନ୍ତି। ଦ୍ୱାବିମୌ ପୁରୁଷୌ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷରଃ ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଲୋକେ ସଂସାରରେ କ୍ଷରଃ କ୍ଷର ନାଶବାନ ଚୋ ଅକ୍ଷରଃ ଅକ୍ଷର ଅବିନାଶୀ ଇମୌ ଏହି ଦୌ ଦୁଇ ପ୍ରକାର ଏବ ହିଁ ପୁରୁଷୌ ପୁରୁଷ ଅଛନ୍ତି। ସର୍ବାଣି ସମସ୍ତ ଭୂତାନି ପ୍ରାଣୀମାନଙ୍କର ଶରୀର କ୍ଷରଃ କ୍ଷର ଚ ଅର୍ଥାତ୍ ଏବଂ କୂଟସ୍ଥ ଅର୍ଥାତ୍ ଜୀବାତ୍ମା ଅକ୍ଷରଃ ଅର୍ଥାତ୍ ଅକ୍ଷର ଉଚ୍ୟତେ ବୋଲାଏ। ଏଠାରେ ସଂସାରରେ ଦୁଇ ପ୍ରକାର ପୁରୁଷ ଅଛନ୍ତି, ଜଣେ କ୍ଷର ପୁରୁଷ ଅର୍ଥାତ୍ ବିନାଶୀ, ଆଉ ଜଣେ ଅକ୍ଷର ପୁରୁଷ ଅର୍ଥାତ୍ ଅବିନାଶୀ। ସମସ୍ତ ପ୍ରାଣୀଙ୍କର ଶରୀର କ୍ଷର ଏବଂ ଜୀବାତ୍ମାଙ୍କୁ ଅକ୍ଷର କୁହାଯାଏ। ଆପଣ ଏଠି କହିବେ ଯେ କ୍ଷର ପୁରୁଷ କେମିତି ଜଣେ ଭଗବାନ ହେଲେ, ଅକ୍ଷର ପୁରୁଷ କେମିତି ଜଣେ ଭଗବାନ ହେଲେ? ଏହି ପ୍ରଶ୍ନର ଉତ୍ତର ଆମେ ପାଇବା ଗୀତାର 15 ଅଧ୍ୟାୟ ଶ୍ଲୋକ ନମ୍ବର 4ରେ। ଆପଣ ଏଠି ଦେଖିପାରୁଥିବେ ଗୀତାର 15 ଅଧ୍ୟାୟ ଶ୍ଲୋକ ନମ୍ବର 4ରେ ଲେଖାଯାଇଛି, ତତଃ ପଦಂ ତତ୍ପରିମାର୍ଗିତବ୍ୟಂ ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୂୟଃ ତ୍ୱମେବ ଚାଦ୍ୟଂ ପୁରୁଷಂ ପ୍ରପଦ୍ୟେ ଯତଃ ପ୍ରବୃତ୍ତି ପ୍ରସୃତା ପୁରାଣୀ। ତତଃ ତାପରେ ସେହି ପରମପଦ ପରମାତ୍ମାଙ୍କୁ ପରମାର୍ଗିତବ୍ୟ ଅନ୍ୱେଷଣ କରିବା ଉଚିତ। ଯସ୍ମିନ୍ ଯାହାକୁ ଗତାହା ପ୍ରାପ୍ତ ହୋଇଥିବା ମନୁଷ୍ୟମାନେ ଭୂୟଃ ପୁନର୍ବାର ନ ନିବର୍ତ୍ତନ୍ତି ସଂସାରକୁ ଫେରି ଆସନ୍ତି ନାହିଁ, ଚ ଏବଂ ଯତଃ ଯାହାଙ୍କ ଠାରୁ ପୁରାଣୀ ଅନାଦି କାଳରୁ ପ୍ରଚଳିତ ପ୍ରବୃତ୍ତି ସୃଷ୍ଟି ପ୍ରସୃତା ବିସ୍ତାର ଲାଭ କରିଛି, ତମ୍ ସେହି ଆଦ୍ୟମ ପୁରୁଷମ ଆଦି ପୁରୁଷମ ପୁରୁଷ ପରମାତ୍ମାଙ୍କ ଠାରେ ଏବ ହି ପ୍ରପଦ୍ୟେ ମୁଁ ଶରଣ ପଶୁଛି। ତାପରେ ସେଇ ପରମପଦ ପରମାତ୍ମାକୁ ଅନ୍ୱେଷଣ କରିବା ଉଚିତ, ଯାହାଙ୍କୁ ପ୍ରାପ୍ତ ହୋଇଥିବା ମନୁଷ୍ୟମାନେ ପୁନର୍ବାର ସଂସାରକୁ ଫେରି ଆସନ୍ତି ନାହିଁ ଏବଂ ଯାହାଙ୍କ ଠାରୁ ଅନାଦି କାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି, ସେଇ ଆଦି ପୁରୁଷ ପରମାତ୍ମାଙ୍କ ଠାରେ ହିଁ ମୁଁ ଶରଣ ପଶୁଛି। ଗୀତା ଜ୍ଞାନଦାତା ଏଠାରେ କହୁଛନ୍ତି ପରମପଦ ପରମାତ୍ମାଙ୍କୁ ଅନ୍ୱେଷଣ କରିବା ଉଚିତ, ଅର୍ଥାତ୍ ସେଇ ପରମପଦ ସେଇ ପରମାତ୍ମାଙ୍କୁ ହିଁ ଖୋଜିବା ଉଚିତ, ଯେଉଁ ପରମାତ୍ମାଙ୍କୁ ପ୍ରାପ୍ତ ହୋଇସାରିବା ପରେ ମନୁଷ୍ୟମାନେ ପୁନର୍ବାର ସଂସାରକୁ ଅର୍ଥାତ୍ ଜରା ଓ ମୃତ୍ୟୁ ବା ଜନ୍ମ ମରଣ ଚକ୍ରକୁ ଆସନ୍ତି ନାହିଁ। ଗୀତା ଜ୍ଞାନଦାତା ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି, ନିଜ ମତ ରଖୁଛନ୍ତି, ମୁଁ ମଧ୍ୟ ସେହି ଆଦି ପୁରୁଷ ପରମାତ୍ମାଙ୍କ ଠାରେ ଶରଣ ପଶୁଛି। ଗୀତା ଜ୍ଞାନଦାତା ଗୀତାଜୀ 15 ଅଧ୍ୟାୟ ଶ୍ଲୋକ ନମ୍ବର 4ରେ କହିଲେ ଯେ ଗୀତା ଜ୍ଞାନଦାତା ସ୍ୱୟଂ ଆଦି ପୁରୁଷ ପରମାତ୍ମାଙ୍କ ଠାରେ ହିଁ ଶରଣ ପଶିଛନ୍ତି। ଅର୍ଥାତ୍ ଏଠାରେ ଆମେ ଦେଖିପାରୁଛନ୍ତି ଯେ କ'ଣ ନା ଆଦି ପୁରୁଷ ପ୍ରଥମ ପୁରୁଷ ମୂଳ ପ୍ରଭୁଙ୍କୁ କ'ଣ କୁହାଯାଏ? ପରମାତ୍ମା କୁହାଯାଏ। ଗୀତାର 15 ଅଧ୍ୟାୟ 4ରୁ ଆମେ ଜାଣିପାରିଲେ ଯେ ଆଦି ପୁରୁଷଙ୍କୁ ପରମାତ୍ମା କୁହାଯାଏ, ଅର୍ଥାତ୍ ପୁରୁଷ ଅର୍ଥ ଭଗବାନ। ଠିକ୍ ସେଇଭଳିଆ 15 ଅଧ୍ୟାୟ 16ରେ ଯେଉଁ କ୍ଷର ପୁରୁଷ କୁହାଯାଇଛି ସିଏ ହେଲେ କ୍ଷର ବ୍ରହ୍ମ, ଯେଉଁ ଅକ୍ଷର ପୁରୁଷ କୁହାଯାଇଛି ସିଏ ହେଲେ ଅକ୍ଷର ବ୍ରହ୍ମ। ବର୍ତ୍ତମାନ ଆମେ ଗୀତାର 15 ଅଧ୍ୟାୟ ଶ୍ଲୋକ ନମ୍ବର 17ରେ ଦେଖିପାରିବା, ଉତ୍ତମ ପୁରୁଷ ସ୍ତନ୍ୱହ ପରମାତ୍ମ ତେତ୍ୟୁଦାଧୃତ ଯୋ ଲୋକତ୍ରୟମାବଶ୍ୟ ବିଭର୍ତ୍ତବ୍ୟ ଈଶ୍ୱର ଉତ୍ତମ ପୁରୁଷ, ଉତ୍ତମ ପୁରୁଷ ତୁ ଅନ୍ୟ, ଅନ୍ୟ ଯହ ଯାହାଙ୍କୁ ପରମାତ୍ମା କୁହାଯାଇଛି। ଅର୍ଥାତ୍ କ୍ଷର ବ୍ରହ୍ମ, ଅକ୍ଷର ବ୍ରହ୍ମଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଉତ୍ତମ ଭଗବାନ ହେଉଛନ୍ତି ଆଉ ଜଣେ, ଯାହାଙ୍କୁ ପରମାତ୍ମା ବୋଲି ଇତି ଉଦାହରତ ବୋଲି କୁହାଯାଇଛି। ଅବ୍ୟୟ ସେଇ ଅବିନାଶୀ ଈଶ୍ୱର, ଲୋକତ୍ରୟମ୍ ସେଇ ଅବିନାଶୀ ଈଶ୍ୱରଙ୍କୁ ପରମାତ୍ମା କୁହାଯାଏ, ଯିଏ ତିନି ଲୋକରେ ଆବିଶ୍ୟ ବିଭର୍ତ୍ତ ମାନେ ପ୍ରବେଶ କରି ସମସ୍ତଙ୍କର ଭରଣ ପୋଷଣ କରନ୍ତି। ଉତ୍ତମ ପୁରୁଷ ତୁ ଅନ୍ୟ ଯାହାଙ୍କୁ ପରମାତ୍ମା କୁହାଯାଇଛି, ସେ ଅବିନାଶୀ ଈଶ୍ୱର ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କର ଭରଣ ପୋଷଣ କରନ୍ତି। ଅର୍ଥାତ୍ ଆମେ ଦେଖିଥିଲେ ଓମ୍ ତତ୍ ସତ୍। ବର୍ତ୍ତମାନ ଆମେ ଗୀତାର 8 ଅଧ୍ୟାୟ 13 ନମ୍ବର ଶ୍ଲୋକରୁ ପରିଷ୍କାର ଭାବରେ ଜାଣିପାରିବା ଯେ ଓମ୍ ମନ୍ତ୍ର କାହା ପାଇଁ, ତତ୍ ମନ୍ତ୍ର କେଉଁ ଭଗବାନଙ୍କ ଜପ, ସତ୍ ମନ୍ତ୍ର କେଉଁ ଭଗବାନଙ୍କ ଜପ, ଆମେ ବର୍ତ୍ତମାନ ପରିଷ୍କାର ଭାବରେ ଜାଣିପାରିବା। ଆସନ୍ତୁ ଦେଖିବା ଗୀତାଜୀଙ୍କ 8 ଅଧ୍ୟାୟ 13 ନମ୍ବର ଶ୍ଲୋକ ଏବଂ 9 ଅଧ୍ୟାୟ 33 ନମ୍ବର ଶ୍ଲୋକରୁ ଆମେ ବହୁତ ଜିନିଷ କ୍ଲିଅର ହେଇପାରିବା। ଓମ୍, ଗୀତାଜୀଙ୍କ 8 ଅଧ୍ୟାୟ 13 ଶ୍ଲୋକ, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ୍ମାନୁ ସ୍ମରନ୍ ଯହ ପ୍ରୟାତି ତ୍ୟଜ ଦେହಂ ସଜାତି ପରମାಂ ଗତିମ୍। ଅର୍ଥାତ୍ ଯହ ଯେଉଁ ସାଧକ, ଓମ୍ ଇତି ଏହି ଏକାକ୍ଷରମ ବ୍ରହ୍ମକୁ, ବ୍ୟାହରନ୍ ମାନସିକ ଭାବେ ଉଚ୍ଚାରଣ କରି, ମାମ୍ ମତେ ଅନୁସ୍ମରଣ କରି, ଦେହମ୍ ଶରୀରମ୍, ତ୍ୟଜନ୍ ଛାଡ଼ି, ପ୍ରୟାତି ଚାଲିଯାଏ, ସହ ସେ, ପରମାಂ ଗତିମ୍ ପରମ ଗତି, ଜାତି ଲାଭ କରେ। ଅର୍ଥାତ୍ ଗୀତା ଜ୍ଞାନଦାତା କହୁଛନ୍ତି ଓମ୍ ଇତି ଏକାକ୍ଷରମ୍ ମାମ୍ ବ୍ରହ୍ମ। ଗୀତା ଜ୍ଞାନଦାତା କହୁଛନ୍ତି ମୁଁ ହେଲି ବ୍ରହ୍ମ, ମାମ୍ ବ୍ରହ୍ମ, ମୋର ବ୍ରହ୍ମର କେବଳ ଗୋଟିଏ ମାତ୍ର ମନ୍ତ୍ର, ସିଏ ହେଉଛି ଓମ୍। ତ ଏଇ ଓମ୍ ମନ୍ତ୍ରକୁ ଜଣେ ମାନସିକ ଭାବରେ ଯେତେବେଳେ ଉଚ୍ଚାରଣ କରି ଶରୀର ଛାଡ଼ି ଚାଲିଯାଏ, ଓମ୍ରୁ ମିଳୁଥିବା ଗତିକୁ ସିଏ ଲାଭ କରିଥାଏ। ଓମ୍ରୁ ମିଳୁଥିବା ପରମ ଗତିକୁ ସିଏ ଲାଭ କରିଥାଏ। ବର୍ତ୍ତମାନ ଆମେ 9 ଅଧ୍ୟାୟ 33ରେ ଦେଖିବା। 9 ଅଧ୍ୟାୟ 33 ଦେଖି ସାରିଲା ପରେ ଆମେ ଫାଇନାଲି ଆମ ପ୍ରଶ୍ନର ଉତ୍ତର ପାଇପାରିବା। ଗୀତାଜୀଙ୍କ 9 ଅଧ୍ୟାୟ 33ରେ ଲେଖାଯାଇଛି, କିଂ ପୁନର୍ବ୍ରାହ୍ମଣାଃ ପୁଣ୍ୟଭକ୍ତା ରାଜର୍ଷୟସ୍ତଥା ଅନିତ୍ୟಂ ସୁଖಂ ଲୋକମିଂ ପ୍ରାପ୍ୟ ଭଜସ୍ୱ ମାମ୍। ପୁଣ୍ୟାଃ ବ୍ରାହ୍ମଣାଃ ପବିତ୍ର ଆଚରଣ ସମ୍ପନ୍ନ ବ୍ରାହ୍ମଣ, ଅର୍ଥାତ୍ ବ୍ରହ୍ମ ପବିତ୍ର ଆଚରଣ ସମ୍ପନ୍ନ ଭଗବାନଙ୍କର ଭକ୍ତ ହେଲେ, ତଥା ଓ ରାଜର୍ଷୟ ଋଷି ସ୍ୱରୂପ କ୍ଷତ୍ରିୟ ଭକ୍ତାଃ ଭଗବାନଙ୍କର ଭକ୍ତ ହେଲେ ସେମାନେ ଯେ ପରମ ଗତି ପ୍ରାପ୍ତ ହେବେ। କିମ୍ ପୁନଃ ଏଥିରେ ଆଉ କହିବାର କ'ଣ ଅଛି? ଇମମ୍ ତେଣୁ ଏହି, ଏଠାରେ ଆମେ ଫାଇନାଲ ରେଜଲ୍ଟ ପାଇଯିବା। ଅନିତ୍ୟମ୍ ଏହି ଅନିତ୍ୟ ଯାହା ନିତ୍ୟ ନୁହଁ, ଯେଉଁଟାକି ଟେମ୍ପୋରାରୀ, ଅସୁଖମ୍ ଯେଉଁଠି ସୁଖ ନାହିଁ, ଯେଉଁଠି କେବଳ ଦୁଃଖ ମିଳେ, ଲୋକମ୍ ଶରୀରମ୍, ପ୍ରାପ୍ୟ ପାଇଁ, ତୁମେ ମାମ୍ ଭଜସ୍ୱ ମୋତେ ଭଜନ କର। ଗୀତା ଜ୍ଞାନଦାତା ଏଠି କ୍ଲିଅର ଭାବରେ କହିଦେଲେ ଯେ ପବିତ୍ର ଆଚରଣ ସମ୍ପନ୍ନ ଭଗବାନଙ୍କର ଯଦି ତୁମେ ଭକ୍ତ ହେବ, ତାହେଲେ ତୁମେ ପରମ ଗତି ପ୍ରାପ୍ତ ହେବ। କିନ୍ତୁ ଯଦି ତୁମକୁ ଅନିତ୍ୟ ଟେମ୍ପୋରାରୀ 84 ଲାଖ ଜନିର ସୁଖ ରହିତ କେବଳ ଦୁଃଖ ଦେଉଥିବା ଶରୀର ପାଇଁ ତୁମେ ମୋତେ ଭଜନ କର। ତ ଏଥିରୁ ଆମେ ଜାଣି ପକେଇଲେ, ଆମେ ଯେଉଁଟା ଗୀତାର 15 ଅଧ୍ୟାୟ 16ରେ ଦେଖିଥିଲେ କ୍ଷର ପୁରୁଷ ଯେଉଁଟା ନଷ୍ଟ ହୁଏ, ତ ଏଠି ତାପରେ ପୁଣି ସେଇ କ୍ଷର ପୁରୁଷ କୁହ ବା କ୍ଷର ବ୍ରହ୍ମ କୁହ ବା ବ୍ରହ୍ମ କୁହ, ସେ ଏଇ ଭଗବାନଙ୍କର ଗୋଟିଏ ମନ୍ତ୍ର, ସିଏ ହେଲା ଓମ୍। ଆଉ ଗୋଟେ ଭଗବାନ କିଏ? ଅକ୍ଷର ପୁରୁଷ ବା ଅକ୍ଷର ବ୍ରହ୍ମ, ତାଙ୍କର ମନ୍ତ୍ର ହେଲା ଗୀତାଜୀ 17 ଅଧ୍ୟାୟ 33 ହିସାବରେ ତତ୍, ଯେଉଁଟା ସାଙ୍କେତିକ, ତାକୁ ତତ୍ତ୍ୱଦର୍ଶୀ ସନ୍ଥ ସେଇ ବିଷୟରେ ବତେଇବେ, ଆମେ ଆଗକୁ ଦେଖିବା। ତାପରେ ଯେଉଁ ମନ୍ତ୍ର ହେଲା ସତ୍, ସିଏ ହେଲା ପରମ ଅକ୍ଷର ବ୍ରହ୍ମ, ଅର୍ଥାତ୍ ପୂର୍ଣ୍ଣ ପରମାତ୍ମାଙ୍କର ମନ୍ତ୍ର ଅଟେ, ଯେଉଁ ବିଷୟରେ ଆମେ ଆଗକୁ ତତ୍ତ୍ୱଦର୍ଶୀ ସନ୍ଥଙ୍କ ଠାରୁ ଟିକିନିଖି ଭାବରେ ଜାଣିପାରିବା। ଗୀତାଜୀ 9 ଅଧ୍ୟାୟ 33 ଏବଂ ଗୀତାଜୀ 7 ଅଧ୍ୟାୟ 29ର ଉତ୍ତର, ଯେଉଁଟା 8 ଅଧ୍ୟାୟ 3ରେ ଆମେ ପାଇଲେ, ସେଇଠୁ ଆମେ ଜାଣିପାରିଲେ ଯେ ପରମ ଅକ୍ଷର ବ୍ରହ୍ମ ପୂର୍ଣ୍ଣ ପରମାତ୍ମାଙ୍କର ଭକ୍ତି କଲେ ଆମେ ସତ୍ ଅର୍ଥାତ୍ ମୋକ୍ଷ ପାଇପାରିବା। ଏବଂ ଗୀତାଜୀ 9 ଅଧ୍ୟାୟ 33 ଏବଂ 15 ଅଧ୍ୟାୟ 16ରୁ ଆମେ ଜାଣିପାରିଲେ କ'ଣ ନା କ୍ଷର ପୁରୁଷ କ୍ଷର ବ୍ରହ୍ମଙ୍କର ଯଦି ଆମେ ଭକ୍ତି କରିବା, ଆମକୁ ଅନିତ୍ୟ ସୁଖ ରହିତ ଶରୀର ମିଳିବ। ଅର୍ଥାତ୍ ଯଦି ଆମେ ସେଇ 8 ଅଧ୍ୟାୟ 13ରୁ ଆମେ ପୁଣି ଜାଣିପାରିଲେ, ଓମ୍ ଇତି ଏକାକ୍ଷର ମାମ୍ ବ୍ରହ୍ମ, ବ୍ରହ୍ମଙ୍କର କେବଳ ଗୋଟିଏ ମନ୍ତ୍ର, ସିଏ ହେଉଛି ଓମ୍। ଯଦି ଆମେ ଓମ୍ ଜପ କରିବା, ତାହେଲେ ଆମକୁ କେବଳ ସିଦ୍ଧି ମିଳିବ, ଅନିତ୍ୟ ଆଉ ସୁଖ ରହିତ ଶରୀର ମିଳିବ। ଅନିତ୍ୟ ଅର୍ଥାତ୍ ଯେଉଁଟା ହେଉଛି ଆମ ନିତ୍ୟ ନୁହଁ, ଅର୍ଥାତ୍ ଟେମ୍ପୋରାରୀ, ଅର୍ଥାତ୍ 84 ଲାଖ ଯୋନିକୁ ଯିବା, ଆଉ ସୁଖ ରହିତ ଶରୀର ଯେଉଁଠି କେବଳ ଆମକୁ ଶରୀରରେ ଦୁଃଖ ଦୁଃଖ ହିଁ ମିଳିବ। ବର୍ତ୍ତମାନ ଆମେ ଦେଖିବା, ଆମେ କ୍ଷର ବ୍ରହ୍ମ ତ ଜାଣିଗଲେ, ପରମ ଅକ୍ଷର ବ୍ରହ୍ମଙ୍କ ବିଷୟରେ ଜାଣିଗଲେ, ବର୍ତ୍ତମାନ ଆମେ ଅକ୍ଷର ବ୍ରହ୍ମଙ୍କ ବିଷୟରେ ଜାଣିବା। ତ ଅକ୍ଷର ବ୍ରହ୍ମଙ୍କ ବିଷୟରେ ଆମେ ଡିଟେଲ ଭାବରେ ଗୀତାଜୀ 2 ଅଧ୍ୟାୟ 20, 2 ଅଧ୍ୟାୟ 22 ଏବଂ 2 ଅଧ୍ୟାୟ 23ରୁ ଜାଣିପାରିବା। ଆସନ୍ତୁ ଆମେ ଦେଖିବା ଗୀତାଜୀ 2 ଅଧ୍ୟାୟ 20ରେ ଆମର ଅକ୍ଷର ବ୍ରହ୍ମଙ୍କ ବିଷୟରେ କ'ଣ କୁହାଯାଇଛି। ଗୀତାଜୀ 2 ଅଧ୍ୟାୟ 20। ନ ଜାୟତେ ମ୍ରିୟତେ ବା କଦାଚିନ୍ନାୟ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତ ଅୟଂ ପୁରାଣନୋ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଶରୀରୀ କଦାଚିତ କେବେ ନ ଜାୟତେ ଜନ୍ମ ହୁଏ ନାହିଁ, କିମ୍ବା ମ୍ରିୟତେ ମରେ ନାହିଁ, ତଥା ଭୂତ୍ୱା ଉତ୍ପନ୍ନ ହୋଇ ଭୂୟଃ ପୁନର୍ବାର ଭବିତା ନ ହୁଏ ନାହିଁ। ଅୟମ୍ ଏହା ଅଜଃ ଜନ୍ମରହିତ, ନିତ୍ୟ ନିତ୍ୟ, ଶାଶ୍ୱତ ଶାଶ୍ୱତ, ପୁରାଣ ପୁରାଣ, ଅନାଦି ଶରୀରରେ ଶରୀରକୁ ହନ୍ୟମାନେ ମାରିଦେଲେ ମଧ୍ୟ ନ ହନ୍ୟତେ ମରେ ନାହିଁ। ଏହି ଶରୀରୀ ଅର୍ଥାତ୍ ଆତ୍ମା କେବେ ଜନ୍ମ ହୁଏ ନାହିଁ କି ମରେ ନାହିଁ, ତଥା ଏହି ଏହା ଉତ୍ପନ୍ନ ହୋଇ ପୁନର୍ବାର ହୁଏ ନାହିଁ। ଏହା ଜନ୍ମରହିତ, ନିତ୍ୟ, ଶାଶ୍ୱତ, ପୁରାଣ ଓ ଅନାଦି ଅଟେ। ଶରୀରକୁ, ଶରୀର ମଧ୍ୟରେ ଅଛି ଶରୀର, ଶରୀରକୁ ମାରିଦେଲେ ମଧ୍ୟ ସିଏ ମରେ ନାହିଁ। ପୁନଶ୍ଚ ଗୀତାଜୀ 2 ଅଧ୍ୟାୟ 22ରେ ଆମେ ଦେଖିପାରୁଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋ ଅପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଜାତି ନବାନି ଦେହି। ନରଃ ମନୁଷ୍ୟ, ଯଥା ଯେପରି, ଜୀର୍ଣ୍ଣାନି ଜୀର୍ଣ୍ଣ, ବାସାଂସି ବସ୍ତ୍ରଗୁଡ଼ିକୁ, ବିହାୟ ପରିତ୍ୟାଗ କରି, ଅପରାଣି ଅନ୍ୟ, ନବାନି ନୂତନ ବସ୍ତ୍ର, ଗୃହଣାତି ପରିଧାନ କରେ, ତଥା ସେହିପରି, ଦେହି ଜୀର୍ଣ୍ଣାନି ପୁରାତନ, ଶରୀରାଣି ଶରୀରକୁ, ବିହାୟ ତ୍ୟାଗ କରି, ଅନ୍ୟାନି ଅନ୍ୟ, ନବାନି ନୂତନ ଶରୀରକୁ, ସଂଜାତି ଚାଲିଯାଏ। ଜୀର୍ଣ୍ଣ ବସ୍ତ୍ରଗୁଡ଼ିକ ପରିତ୍ୟାଗ କରି ମନୁଷ୍ୟ ଯେପରି ନୂତନ ବସ୍ତ୍ର ପରିଧାନ କରେ, ଠିକ୍ ସେହିପରି ଦେହି ଅର୍ଥାତ୍ ଆତ୍ମା ପୁରାତନ ଶରୀରକୁ ତ୍ୟାଗ କରି ନୂତନ ଶରୀରକୁ ଚାଲିଯାଏ। ଗୀତାର 2 ଅଧ୍ୟାୟ ଶ୍ଲୋକ ନମ୍ବର 22ରୁ ଆମେ ପରିଷ୍କାର ଭାବରେ ଜାଣିପାରିଲେ, ଯେମିତି ଆମେ ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଉ, ଠିକ୍ ସେହିପରି ଦେହି ଅର୍ଥାତ୍ ଆମ ଶରୀର ମଧ୍ୟରେ ଥିବା ଆତ୍ମା, ଯିଏ ଅବିନାଶୀ, ଯିଏ ଅକ୍ଷର ବ୍ରହ୍ମ, ଗୀତାଜୀ 15 ଅଧ୍ୟାୟ 16ରେ ଯେଉଁ ଅକ୍ଷର ପୁରୁଷଙ୍କୁ କୁହାଯାଇଥିଲା, ସେଇ ଅକ୍ଷର ପୁରୁଷଙ୍କୁ ଦେହି କୁହାଯାଏ, ସେଇ ଅକ୍ଷର ପୁରୁଷଙ୍କୁ ଆତ୍ମା କୁହାଯାଏ। ସେଇ ଅକ୍ଷର ପୁରୁଷ ଅର୍ଥାତ୍ ଅକ୍ଷର ବ୍ରହ୍ମ, ଅର୍ଥାତ୍ ସେହି ପରମ ବ୍ରହ୍ମ ବା ଦେହି ପୁରାତନ ଶରୀର ଅର୍ଥାତ୍ ଗୋଟିଏ ଯୋନିକୁ ତ୍ୟାଗ କରି ନୂତନ ଶରୀର ଅର୍ଥାତ୍ ଅନ୍ୟ ଯୋନିକୁ ଚାଲିଯାଏ। ପୁନଶ୍ଚ ସେ ଅକ୍ଷର ପୁରୁଷ ବା ଅକ୍ଷର ବ୍ରହ୍ମଙ୍କ ବିଷୟରେ ଗୀତାଜୀ 2 ଅଧ୍ୟାୟ 23ରେ ଲେଖାଯାଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଶସ୍ତ୍ର ଗୁଡ଼ିକ, ଶସ୍ତ୍ରାଣି ଶସ୍ତ୍ର ଗୁଡ଼ିକ, ଏନମ୍ ଏହାକୁ, ନ ଛିନ୍ଦନ୍ତି ଛେଦନ କରିପାରନ୍ତି ନାହିଁ, ପାବକଃ ଅଗ୍ନି, ଏନମ୍ ଏହାକୁ, ନ ଦହତି ଦହନ କରିପାରେ ନାହିଁ, ଆପଃ ଜଳ, ଏନମ୍ ଏହାକୁ, ନ କ୍ଲେଦୟନ୍ତି ସିକ୍ତ କରିପାରେ ନାହିଁ, ଚ ଏବଂ, ମାରୁତଃ ବାୟୁ, ନ ଶୋଷୟତି ଶୁଷ୍କ କରିପାରେ ନାହିଁ। ଶସ୍ତ୍ର ଗୁଡ଼ିକୁ ଏହି ଶରୀରକୁ ଅର୍ଥାତ୍ ଆତ୍ମାକୁ, ଅକ୍ଷର ବ୍ରହ୍ମକୁ ଛେଦନ କରିପାରନ୍ତି ନାହିଁ। ଅଗ୍ନି ଏହାକୁ ଦହନ କରିପାରେ ନାହିଁ, ଜଳ ଏହାକୁ ସିକ୍ତ କରିପାରେ ନାହିଁ, ବାୟୁ ଏହାକୁ ଶୁଷ୍କ କରିପାରେ ନାହିଁ। ପୂର୍ବରୁ ଆମେ ଜାଣିଥିଲେ ଯେ ଯେଉଁ ପରମାତ୍ମା, ପୂର୍ଣ୍ଣ ପରମାତ୍ମା ଅବିନାଶୀ ଅଟନ୍ତି, ଏବଂ ଏଠାରେ ଆମେ ମଧ୍ୟ ଜାଣିଲେ ଗୀତାଜୀ 15 ଅଧ୍ୟାୟ 16ରେ ଯେଉଁ ଅକ୍ଷର ପୁରୁଷ ଅକ୍ଷର ବ୍ରହ୍ମ କଥା କୁହାଯାଇଛି, ସେ ଆତ୍ମା ସିଏ ମଧ୍ୟ ଅବିନାଶୀ ଅଟନ୍ତି। ବର୍ତ୍ତମାନ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ଯେ ଶରୀର, ଆତ୍ମା ଏବଂ ପରମାତ୍ମା। ଶରୀର ପାଇଁ ତାର ଶରୀର ପ୍ରଧାନ ଦେବତା ହେଉଛନ୍ତି ବ୍ରହ୍ମ, ଯାହାଙ୍କର ଗୋଟିଏ ମାତ୍ର ଓମ୍ ଇତି ଏକାକ୍ଷର ମାମ୍ ବ୍ରହ୍ମ, ଏବଂ ଆତ୍ମା ପାଇଁ ମନ୍ତ୍ର ହେଉଛି ତତ୍, ଏବଂ ପରମାତ୍ମାଙ୍କ ମନ୍ତ୍ର ହେଉଛି ସତ୍। କିନ୍ତୁ ଆମର ଗୀତାରେ ଯେଉଁଟା ଆମେ ପରିଷ୍କାର ଭାବରେ ଜାଣିପାରିଲେ ଯେ ବ୍ରହ୍ମଙ୍କ ମନ୍ତ୍ର ଓମ୍, କିନ୍ତୁ ତତ୍ ଆଉ ସତ୍କୁ ସାଙ୍କେତିକ ରଖାଗଲା। ତତ୍ ଆଉ ସତ୍କୁ ସାଙ୍କେତିକ ରଖାଗଲା। ସେଇ ବିଷୟରେ ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଆମେ ଆଗକୁ ଦେଖିବା ଆମର ଏଇ ଗୀତା ଏକ୍ସପର୍ଟ ଚ୍ୟାନେଲରେ। ପୃଥିବୀକୁ ସ୍ୱର୍ଗ, ପୃଥିବୀ ଉପରେ ସ୍ୱର୍ଗର ନିର୍ମାଣ କରିବା ଚ୍ୟାନେଲରେ ଆପଣମାନେ ଆଗକୁ ଦେଖିବେ ତତ୍ କ'ଣ ସତ୍ କ'ଣ, ସେଇ ବିଷୟରେ ଡିଟେଲ ଭାବରେ ଆପଣମାନେ ଜାଣିପାରିବେ ଯେ ତତ୍ତ୍ୱଦର୍ଶୀ ସନ୍ଥ କିଏ ଅଟନ୍ତି, ଆପଣ ଟିକିନିଖି ଜାଣିପାରିବେ। ବର୍ତ୍ତମାନ ଆମେ ଗୋଟିଏ ମୁଖ୍ୟ ବିଷୟ ବିଷୟରେ ଆଲୋଚନା କରିବା। ସେ ମୁଖ୍ୟ ବିଷୟ ହେଉଛି ଗୀତାଜୀ 3 ଅଧ୍ୟାୟ 32କୁ ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ। ଗୀତାଜୀ 3 ଅଧ୍ୟାୟ 32ରେ ଆପଣମାନେ ପରିଷ୍କାର ଭାବରେ ଦେଖିପାରୁଥିବେ ଯେ ତ୍ୱେତ୍ ଦଭ୍ୟ ସ୍ୱୟନ୍ତୁ ନାନୁତିଷ୍ଠନ୍ତି ମେ ମତಂ ସର୍ବଜ୍ଞାନ ବିମୂଢ଼ସ୍ଥାନଂ ବିଦ୍ଧି ନଷ୍ଟାନ୍ ଚେତସଃ। ତେ କିନ୍ତୁ, ଜ ଯେଉଁ ମନୁଷ୍ୟ, ମେ ମୋର, ଏତତ୍ ଏହି, ମତମ୍ ମତ ପ୍ରତି, ଅଭ୍ୟସ୍ୟନ୍ତଃ ଦୋଷ ଦୃଷ୍ଟି କରି, ନ ଅନୁତିଷ୍ଠନ୍ତି ପାଳନ କରନ୍ତି ନାହିଁ, ତାନ୍ ସେହି, ସର୍ବଜ୍ଞାନ ବିମୂଢ଼ାନ୍ ସର୍ବଜ୍ଞାନ ବିମୂଢ଼, ଅଚେତସହ ଅବିବେକୀ ମନୁଷ୍ୟ, ନଷ୍ଟାନ୍ ନଷ୍ଟ ହୋଇଯାଇଛି ବୋଲି ବିଧି ଜାଣ। କିନ୍ତୁ ଯେଉଁ ମନୁଷ୍ୟ ମୋର ଏହି ମତ ପ୍ରତି ଦୋଷ ଦୃଷ୍ଟି କରି ଏହାକୁ ପାଳନ କରନ୍ତି ନାହିଁ, ସେହି ସର୍ବଜ୍ଞାନ ବିମୂଢ଼ ଅବିବେକୀ ମନୁଷ୍ୟ ନଷ୍ଟ ହୋଇଛନ୍ତି ବୋଲି ଜାଣ, ଅର୍ଥାତ୍ ସେମାନଙ୍କର ପତନ ଅବଶ୍ୟମ୍ଭାବୀ। ସର୍ବଜ୍ଞାନ ବିମୂଢ଼ ଅଜ୍ଞାନୀ ଅର୍ଥାତ୍ ଅବିବେକୀ ମନୁଷ୍ୟ ଗୀତାଙ୍କୁ ନ ମାନି, ଅର୍ଥାତ୍ ଗୀତାଜୀଙ୍କ ମତକୁ ଦୋଷ ଦୃଷ୍ଟି କରି ଗୀତାରେ କୁହାଯାଇଥିବା ବଚନକୁ ପାଳନ କରନ୍ତି ନାହିଁ ବା ମାନନ୍ତି ନାହିଁ, ସେମାନଙ୍କର ପତନ ଅବଶ୍ୟମ୍ଭାବୀ, ଅର୍ଥାତ୍ ସେମାନେ ନର୍କରେ ପଡ଼ିବେ, ଅର୍ଥାତ୍ ସେମାନଙ୍କର ନିଶ୍ଚିନ୍ତ ଭାବରେ ଅଧୋଗତି ହେବ। ଏହା ଆମେ ଗୀତାଜୀ 3 ଅଧ୍ୟାୟ 32ରୁ ଜାଣିପାରୁଛନ୍ତି। ପୁନଶ୍ଚ ଆମେ 17 ଅଧ୍ୟାୟ ଶ୍ଲୋକ ନମ୍ବର 5 ଏବଂ 6ରେ ପରିଷ୍କାର ଭାବରେ କ'ଣ ଲେଖାଯାଇଛି ଆସନ୍ତୁ ଦେଖିବା। ଗୀତାଜୀ 17 ଅଧ୍ୟାୟ ଶ୍ଲୋକ ନମ୍ବର 5 ଏବଂ 6ରେ ଦେଖିବା ଆସନ୍ତୁ। ଅଶାସ୍ତ୍ରବିହିତଂ ଘୋର ତପ୍ୟନ୍ତେ ଯେ ତପୋଜନାଃ ଦମ୍ଭାହଙ୍କାର ସଂଯୁକ୍ତାଃ କାମରାଗ ବଳାନ୍ୱିତାଃ କର୍ଷୟନ୍ତ ଶରୀରସ୍ଥଂ ଭୂତଗ୍ରାମ ମଚେତସଃ ମାଂ ଚୈବାନ୍ତଃ ଶରୀରସ୍ଥଂ ତାନ୍ ବିଦ୍ଧ୍ୟାସୁର ନିଶ୍ଚୟାନ୍। ଯେ ଯେଉଁ, ଜନାଃ ଯେଉଁ ମନୁଷ୍ୟ, ଅଶାସ୍ତ୍ରବିହିତಂ ଶାସ୍ତ୍ରବିଧିବିହୀନ, ଘୋରಂ ତପଃ ଘୋର ତପ, ତପ୍ୟନ୍ତେ କରନ୍ତି, ଦମ୍ଭ ଅହଙ୍କାର ସଂଯୁକ୍ତ ଯେଉଁମାନେ ଦମ୍ଭ ଓ ଅହଙ୍କାରରେ ସଂଯୁକ୍ତ, କାମ ରାଗ ଗଳାନ୍ୱିତାଃ ଭୋଗ୍ୟ ପଦାର୍ଥ ଆସକ୍ତି ଦୁରାଗ୍ରହରେ ସଂଯୁକ୍ତ, ଶରୀରସ୍ଥಂ ଯେଉଁମାନେ ଶରୀରସ୍ଥ, ଭୂତଗ୍ରାମಂ ପଞ୍ଚଭୂତକୁ ଚ ତଥା ଅନ୍ତ ଶରୀରସ୍ଥಂ ଅନ୍ତଃକରଣରେ ବିରାଜମାନ, ମାମ୍ ମତେ, ଏବ ମଧ୍ୟ, କର୍ଷୟନ୍ତଃ କ୍ଷୀଣ କରନ୍ତି, ତାନ୍ ସେହି, ଅଚେତସଃ ଅଜ୍ଞାନୀମାନଙ୍କୁ, ତୁମେ ଅସୁର ନିଶ୍ଚୟାନ୍ ଆସୁର ନିଷ୍ଠା ସମ୍ପନ୍ନ, ବିଦ୍ଧି ବୋଲି ଜାଣ। ଯେଉଁ ମନୁଷ୍ୟ ଶାସ୍ତ୍ରବିଧିବିହୀନ ଘୋର ତପ କରନ୍ତି, ଯେଉଁମାନେ ଦମ୍ଭ ଅହଙ୍କାର ଭୋଗ୍ୟ ପଦାର୍ଥ ଆସକ୍ତି ଦୁରାଗ୍ରହରେ ସଂଯୁକ୍ତ, ଯେଉଁମାନେ ଶରୀରସ୍ଥ ପଞ୍ଚଭୂତକୁ ଅର୍ଥାତ୍ ପାଞ୍ଚଭୌତିକ ଶରୀରକୁ ତଥା ଅନ୍ତଃକରଣରେ ବିରାଜମାନ ପରମାତ୍ମାଙ୍କୁ କ୍ଷୀଣ କରନ୍ତି, ସେହି ଅଜ୍ଞାନୀମାନଙ୍କୁ ତୁମେ ଅସୁର ନିଷ୍ଠା ସମ୍ପନ୍ନ ବୋଲି ଜାଣ। ଗୀତାଜୀ 17 ଅଧ୍ୟାୟ 5 ଏବଂ 6 ଶ୍ଲୋକରୁ ଆମେ ପରିଷ୍କାର ଭାବରେ ଜାଣିପାରିଲେ ଯେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇନଥିବା ଯେଉଁମାନେ ଘୋର ତପ କରନ୍ତି ସେମାନେ ଅସୁର ନିଷ୍ଠା ସମ୍ପନ୍ନ, ସେମାନେ ଅଜ୍ଞାନୀ, ସେମାନେ ବିବେକହୀନ, ସେମାନେ କେବଳ ଦମ୍ଭ ଓ ଅହଙ୍କାରରେ ଥାଇ ଭୋଗ୍ୟ ପଦାର୍ଥରେ ଆସକ୍ତି ଏବଂ ଦୁରାଗ୍ରହରେ ସଂଯୁକ୍ତ ହୋଇ ଶରୀର ମଧ୍ୟସ୍ଥିତ ପରମାତ୍ମାଙ୍କୁ ମଧ୍ୟ କ୍ଷୀଣ କରନ୍ତି। ଗୀତାଜୀ 17 ଅଧ୍ୟାୟ 5 ଏବଂ 6 ଶ୍ଲୋକରେ ସ୍ପଷ୍ଟ କରିଦେଲେ ଗୀତା ଜ୍ଞାନଦାତା ଯେ ଯେଉଁମାନେ ତପ କରନ୍ତି ସେମାନେ ଅଜ୍ଞାନୀ ଏବଂ ଅସୁର ନିଷ୍ଠା ସମ୍ପନ୍ନ ଅଟନ୍ତି। ପୁନଶ୍ଚ ଆମେ ଗୀତାଜୀ 16 ଅଧ୍ୟାୟ 23ରେ ଦେଖିବା। 16 ଅଧ୍ୟାୟ 23ରୁ ଆମକୁ କିଛି ଫାଇନାଲ ନିର୍ଦ୍ଦେଶ ଗୀତାଜୀଙ୍କର ମିଳିଯିବ, ଆଉ ସେଇ ନିର୍ଦ୍ଦେଶକୁ ଆମକୁ ପାଳନ କରିବାକୁ ହିଁ ପଡ଼ିବ, ଅନ୍ୟଥା ସେମାନଙ୍କର ପତନ ନିଶ୍ଚିନ୍ତ ଭାବରେ ସମ୍ଭବ ହେବ। ଗୀତାଜୀ 16 ଅଧ୍ୟାୟ 23ରେ ଆପଣମାନେ ଦେଖିପାରୁଥିବେ। ଯଃ ଶାସ୍ତ୍ରବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିଂ ବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। ଯଃ ମନୁଷ୍ୟ ଯେଉଁ ମନୁଷ୍ୟ, ଶାସ୍ତ୍ରବିଧିଂ ଉତ୍ସୃଜ୍ୟ ଶାସ୍ତ୍ରବିଧିକୁ ଉପେକ୍ଷା କରି, କାମକାରତଃ ନିଜ ଇଚ୍ଛାରେ ମନମୁଖୀ, ବର୍ତ୍ତତେ ଆଚରଣ କରେ, ସହ ସିଦ୍ଧିଂ ସେ ସିଦ୍ଧି, ନ ନ ପ୍ରାପ୍ତ ହୁଏ ଅର୍ଥାତ୍ ପ୍ରାପ୍ତ ହୁଏ ନାହିଁ, ସୁଖମ୍ ନ ପ୍ରାପ୍ତ ହୁଏ ଅର୍ଥାତ୍ ସୁଖ ପାଏ ନାହିଁ, କିମ୍ବା ପରାମ ପରମ ଗତି, ନ ଅବାପ୍ନୋତି ପ୍ରାପ୍ତ ହୁଏ ନାହିଁ। ଏଠାରେ ଗୀତା ଜ୍ଞାନଦାତା ଆମକୁ ସିଧା ସିଧା କହିଦେଲେ, ସିଧା ଅର୍ଥରେ ପରିଷ୍କାର ଭାବରେ କହିଦେଲେ, ଯେଉଁ ମନୁଷ୍ୟ ଶାସ୍ତ୍ରବିଧିକୁ ଉପେକ୍ଷା କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ଅର୍ଥାତ୍ ନିଜ ଇଚ୍ଛାରେ ମନମୁଖୀ ତପ କରେ, ନିଜ ଇଚ୍ଛାରେ ମନମୁଖୀ ମନ୍ତ୍ର ଜପ କରେ, ନିଜ ଇଚ୍ଛାରେ ମନମୁଖୀ ଅନୁଷ୍ଠାନ କରେ, ସେ ସିଦ୍ଧି ଅର୍ଥାତ୍ ଅନ୍ତଃକରଣ ଶୁଦ୍ଧି ପାଏ ନାହିଁ, ସୁଖ କିମ୍ବା ପରମ ଗତି ପ୍ରାପ୍ତ ହୁଏ ନାହିଁ। ପୂର୍ବରୁ ଆମେ 17 ଅଧ୍ୟାୟ 23ରେ ଯେଉଁ ମନ୍ତ୍ର ଦେଖିଥିଲେ, ଓମ୍ ତତ୍ ସତ୍। ଓମ୍ ସିଏ ସିଦ୍ଧି ଦିଏ, ତତ୍ ସୁଖ ଦିଏ, ସତ୍ ପରମ ଗତି ବା ମୋକ୍ଷ ଦେଇଥାଏ। ତେଣୁ ଯଦି ଆମକୁ ସିଦ୍ଧି ଦରକାର, ସୁଖ ଅର୍ଥାତ୍ ଧନ ଲାଭ ଦରକାର, ପରମ ଗତି ଅର୍ଥାତ୍ ମୋକ୍ଷ ଦରକାର, ତାହେଲେ ଓମ୍ ତତ୍ ସତ୍ ଏଇ ତିନୋଟି ମନ୍ତ୍ର ବ୍ରହ୍ମ, ଅକ୍ଷର ବ୍ରହ୍ମ ଏବଂ ପୂର୍ଣ୍ଣ ଅକ୍ଷର ବ୍ରହ୍ମ ଅର୍ଥାତ୍ ପରମାତ୍ମାଙ୍କର ମନ୍ତ୍ର ଅଟେ। ସେହି ମନ୍ତ୍ରକୁ ହିଁ ଆମକୁ ଜପ କଲେ ଆମେ ପରମାତ୍ମାଙ୍କୁ ପାଇପାରିବା। ୟା ଅପେକ୍ଷା ଯଦି ଅନ୍ୟଥା ଆମେ ଅନ୍ୟ କୌଣସି ମନ୍ତ୍ର ଜପ କରିବା, ଆମକୁ କୌଣସି ଲାଭ ହେବ ନାହିଁ। 3 ଅଧ୍ୟାୟ 8ମ ଶ୍ଲୋକରେ ଆମେ ଦେଖିବା, ନିୟତମ୍ କୁରୁ କର୍ମ ତ୍ୱମ୍ କର୍ମ ଜ୍ୟାୟୋ ହ୍ୟକର୍ମଣଃ ଶରୀର ଯାତ୍ରାପି ଚ ତେ ନ ପ୍ରସିଦ୍ଧେଦ କର୍ମଣଃ। ତ୍ୱମ୍ ତୁମେ, ନିୟତମ୍ ଶାସ୍ତ୍ରବିଧି ସମ୍ମତ, କର୍ମ କର୍ତ୍ତବ୍ୟ କର୍ମ, କୁରୁ କର, ହି କାରଣ, ଅକର୍ମଣଃ କର୍ମ ନ କରିବା ଅପେକ୍ଷା କର୍ମ କର୍ମ କରିବା, ଜ୍ୟାୟଃ ଶ୍ରେଷ୍ଠ, ଚ ଏବଂ, ଅକର୍ମଣଃ କର୍ମ ନ କଲେ, ତେ ତୁମର, ଶରୀର ଯାତ୍ରା ଶରୀର ନିର୍ବାହ, ଅପି ମଧ୍ୟ, ନ ପ୍ରସିଦ୍ଧତେ ସିଦ୍ଧ ହେବ ନାହିଁ। ଗୀତା ଜ୍ଞାନଦାତା 3 ଅଧ୍ୟାୟ 28ରେ ଆମକୁ ଅନ୍ୟ ଏକ ସଂକେତ ଦେଲେ, ତୁମେ ଶାସ୍ତ୍ରବିଧି ସମ୍ମତ କର୍ତ୍ତବ୍ୟ କର୍ମ କର। ଅର୍ଥାତ୍ ଶାସ୍ତ୍ରରେ ଯେଉଁ ମନ୍ତ୍ର, ଯେଉଁ ବିଧି, ଯେଉଁ ଭକ୍ତି ବିଷୟରେ ବତାଯାଇଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଆଦେଶ ଦିଆଯାଇଛି, ଶାସ୍ତ୍ର ଯେଉଁ ଜିନିଷକୁ ଅନୁମତି ଦେଉଛି, ସେଇ ଶାସ୍ତ୍ରବିଧି ସମ୍ମତ କର୍ତ୍ତବ୍ୟ କର୍ମ କର। ଗୀତାଜୀ 16 ଅଧ୍ୟାୟ 24 ଶ୍ଲୋକରେ ଆମେ ଦେଖିବା ଗୋଟେ ଗୂଢ଼ ତତ୍ତ୍ୱ, ଗୋଟେ ଉତ୍ତମ ପଏଣ୍ଟ, ଗୋଟେ ଭଲ ଅର୍ଥ ଆମେ ପାଇଯିବା, ଯେଉଁଟାକି ଆମେ ବର୍ତ୍ତମାନ ଛନ୍ଦି ହେଉଛନ୍ତି, କେଉଁ ମନ୍ତ୍ର କରିବୁ, କେଉଁ ମନ୍ତ୍ର ନ କରିବୁ, କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିପାରୁନାହାନ୍ତି। ସେଇ ବିଷୟରେ ଗୀତା ଜ୍ଞାନଦାତା 16 ଅଧ୍ୟାୟ 24 ଶ୍ଲୋକରେ ପରିଷ୍କାର ଭାବରେ କହିଦେଇଛନ୍ତି, ତସ୍ମାତ୍ ଶାସ୍ତ୍ରಂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୋ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତ୍ତୁମିହାର୍ହସି। ଅର୍ଥାତ୍ ତସ୍ମାତ୍ ତେ ତେଣୁ ତୁମ ପାଇଁ, କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣରେ କ'ଣ କରିବ କ'ଣ ନ କରିବ, କେଉଁ ଭକ୍ତି କରିବ କେଉଁ ଭକ୍ତି ନ କରିବ, କାହାକୁ ପୂଜା କରିବ କାହାକୁ ପୂଜା କରିବନି, କେଉଁ ମନ୍ତ୍ର କରିବ କେଉଁ ମନ୍ତ୍ର ନ କରିବ, ଶାସ୍ତ୍ରମ୍ ପ୍ରମାଣମ୍ ଶାସ୍ତ୍ର ହିଁ ପ୍ରମାଣ, ଜ୍ଞାତ୍ୱା ଏହା ଜାଣି, ତୁମେ ଇହଲୋକରେ ଏହି ଲୋକରେ, ଶାସ୍ତ୍ର ବିଧାନୋକ୍ତମ୍ ଶାସ୍ତ୍ରବିଧି ସମ୍ମତ, କର୍ମ କର୍ତ୍ତବ୍ୟ କର୍ମ କରିବା, ଅହର୍ଷି ଉଚିତ। ତେଣୁ ତୁମ ପାଇଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣରେ ଶାସ୍ତ୍ର ହିଁ ପ୍ରମାଣ। ଅର୍ଥାତ୍ ଗୀତା ଜ୍ଞାନଦାତା କହିଲେ, ହେ ଅର୍ଜୁନ, ଶାସ୍ତ୍ରରେ ଅର୍ଥାତ୍ ସିଲାବସରେ ଅର୍ଥାତ୍ ବେଦରେ ଗୀତାରେ ଯାହା ଅଛି ସେୟା ନିରୂପଣ କରି ତମେ ସେଇ ହିସାବରେ ହିଁ ଯେକୌଣସି ବିଧି ଭକ୍ତି ହଉ ମନ୍ତ୍ର ହଉ, ଶାସ୍ତ୍ରରେ ଯାହା ଲେଖାଯାଇଛି ଶାସ୍ତ୍ର ହିଁ ତୁମ ପାଇଁ ସିଲାବସ୍ ହିଁ ତୁମ ପାଇଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣରେ ଶାସ୍ତ୍ର ହିଁ ପ୍ରମାଣ। ଅର୍ଥାତ୍ ତୁମେ କେଉଁ ମନ୍ତ୍ର କରିବ କେଉଁ ମନ୍ତ୍ର କରିବନି, କ'ଣ କରିବ କ'ଣ ନ କରିବ, ସେଥିପାଇଁ ସିଲାବସ୍ ଅର୍ଥାତ୍ ବେଦ ଗୀତା ଶାସ୍ତ୍ର ହିଁ ପ୍ରମାଣ। ଏହା ଜାଣି ତୁମେ ଇହଲୋକରେ ଶାସ୍ତ୍ରବିଧି ସମ୍ମତ ଆମେ ସମସ୍ତ ଦୁଃଖ କର୍ତ୍ତବ୍ୟ କର୍ମ ପାଇବାର କରିବା ଉଚିତ। ପ୍ରଥମ କାରଣ ହେଉଛି ଆମର ଭକ୍ତି ଠିକ୍ ନାହିଁ, କାରଣ ତାହା ଆମର ସିଲାବସ୍ ଅର୍ଥାତ୍ ସଦ୍ଗ୍ରନ୍ଥ ମାନ। ଆମେ ଦୁଃଖ ପାଇବାର ପ୍ରଥମ କାରଣ ହେଉଛି ଆମର ଭକ୍ତି ଠିକ୍ ନାହିଁ, କାରଣ ତାହା ଆମର ସିଲାବସ୍ ଅର୍ଥାତ୍ ସଦ୍ଗ୍ରନ୍ଥ ମାନଙ୍କରେ ନାହିଁ। ଦୁଃଖ ପାଇବାର ଦ୍ୱିତୀୟ ଏବଂ ତୃତୀୟ କାରଣ ଆଗକୁ ଆସୁଥିବା ଭିଡ଼ିଓରେ ଆପଣମାନେ ପାଇପାରିବେ। ଏଥିପାଇଁ ଆପଣ ଆମକୁ ଜଣାଇବେ। ଚ୍ୟାନେଲକୁ ଆହୁରି କେମିତି ଭଲ ଭାବରେ ଆମେ କରିପାରିବା, ସେଥିପାଇଁ ଆପଣମାନେ କମେଣ୍ଟ କରିବେ। ଏହା ଜାଣି ଆମେ କ'ଣ କରିବା? ଇହଲୋକରେ ଶାସ୍ତ୍ର ବିଧି ସମ୍ମତ ସମସ୍ତ କର୍ତ୍ତବ୍ୟ କର୍ମ କରିବା ଉଚିତ। ଆଜି ମୁଁ ଆପଣଙ୍କୁ ଗୀତାର ଅନ୍ୟ ଗୋଟିଏ ମୁଖ୍ୟ ଜିନିଷ ଜଣାଇଦେବି। ଦେଖନ୍ତୁ, ଆମର କର୍ମ ପ୍ରମୁଖ ତିନୋଟି ଭାବରେ ବିଭକ୍ତ। ଜଣେ ହେଲେ ସ୍ୱେଚ୍ଛାପୂର୍ବକ କ୍ରିୟା। ଆମେ ଆମର ପ୍ରବୃତ୍ତି ଅନୁଯାୟୀ, ଆମେ ଆମର ପ୍ରକୃତି ଅନୁଯାୟୀ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ରାଜସିକ, ସାତ୍ଵିକ ଏବଂ ତାମସିକ। ସ୍ୱେଚ୍ଛାପୂର୍ବକ କ୍ରିୟା ଅର୍ଥାତ୍ ନିଜ ଉପରେ ଯାହାକୁ କୌଣସି ଆମର ବ୍ରେକ୍ ନଥାଏ, ଆମେ ଅଟୋମେଟିକ୍ ଆମେ କରିଦେଉ। ଆମେ ନିଜ ପାଖରେ ନିୟନ୍ତ୍ରଣ ନ କରିପାରି ଯାହା ଆମେ କରି ପକାଇଥାଉ, ନିଜ ଉପରେ କୌଣସି ବାଲାନ୍ସ ରହେ ନାହିଁ, ତାକୁ ସ୍ୱଚ୍ଛପୂର୍ବକ କ୍ରିୟା କୁହାଯାଏ। ଆଉ ଗୋଟେ କାମ ହେଲା ଅନିଚ୍ଛାପୂର୍ବକ କ୍ରିୟା, ଯାହାକୁ କୁହାଯାଏ ଦୈବେଚ୍ଛା ଅନୁଯାୟୀ ଇଚ୍ଛା ନଥିଲେ ମଧ୍ୟ ନିୟମ ମର୍ଯ୍ୟାଦାରେ ରହି କରାଯାଉଥିବା ସତ୍ୟ ଭକ୍ତି ଶାସ୍ତ୍ର ପ୍ରମାଣିତ କ୍ରିୟାକୁ କୁହାଯାଏ ଅନିଚ୍ଛାପୂର୍ବକ କ୍ରିୟା ବା ଦୈବେଚ୍ଛା କ୍ରିୟା। ପରେଚ୍ଛାପୂର୍ବକ କ୍ରିୟା। ପରେଚ୍ଛାପୂର୍ବକ କ୍ରିୟା ହେଲା ସ୍ୱାର୍ଥ ନେଇ, ପାରିବାରିକ ପରିସ୍ଥିତି ନେଇ ମଜବୁରିରେ କରାଯାଉଥିବା ଧନ ସଂଗ୍ରହ ଏବଂ ସନ୍ତାନ ଉତ୍ପତ୍ତି। ସାରାଂଶ ଅର୍ଥାତ୍ ନିଷ୍କର୍ଷ ଏହା ଅଟେ ଯେ ଗୀତାଜୀ 7 ଅଧ୍ୟାୟ 29 ଏବଂ ଗୀତାଜୀ 8 ଅଧ୍ୟାୟ 13 ନମ୍ବର ଶ୍ଲୋକ ଅନୁଯାୟୀ ଜଣେ ପ୍ରଭୁ ବ୍ରହ୍ମ, ଯାହାଙ୍କ ମନ୍ତ୍ର ଓମ୍, ଯାହାର ଜପ କରି ଋଷିମୁନିମାନେ ଗୀତାଜୀ 16 ଅଧ୍ୟାୟ 23 ଅନୁଯାୟୀ ଆଗରୁ ଆମେ ଜାଣିଛନ୍ତି ଅନେକ ସିଦ୍ଧି ବା ଅନ୍ତଃକରଣ ଶୁଦ୍ଧି ପାଇ ସାରିଛନ୍ତି। ତତ୍ ମନ୍ତ୍ରଟି ଗୀତାଜୀ 15/16 ଅନୁଯାୟୀ ଅକ୍ଷର ପୁରୁଷ ଅର୍ଥାତ୍ ଅକ୍ଷର ବ୍ରହ୍ମଙ୍କର ମନ୍ତ୍ର ଅଟେ, ଯାହା ସମ୍ପୂର୍ଣ୍ଣ ରୂପେ ଗୁପ୍ତ ଏବଂ ସାଙ୍କେତିକ ଅଟେ। ଏହା ତତ୍ତ୍ୱଦର୍ଶୀ ସନ୍ଥଙ୍କ ଠାରୁ ଭେଦଟି ଜାଣି ବିଧି ବିଧାନ ହିସାବରେ ମର୍ଯ୍ୟାଦାଯୁକ୍ତ ହୋଇ ଜପ କଲେ ଗୀତାଜୀ 16 ଅଧ୍ୟାୟ 23ରୁ ସୁଖ ଅର୍ଥାତ୍ ଧନଲାଭ ହୋଇଥାଏ। ଠିକ୍ ସେହିଭଳି ସତ୍ ମନ୍ତ୍ରଟି ଅମରତ୍ୱ ଅର୍ଥାତ୍ ଅବିନାଶୀ ପ୍ରାପ୍ତି ପାଇଁ ଗୀତାଜୀ 7 ଅଧ୍ୟାୟ 29ର ଉତ୍ତର ସ୍ୱରୂପ ଗୀତାଜୀ 8 ଅଧ୍ୟାୟ 3ରୁ ପରମ ଅକ୍ଷର ବ୍ରହ୍ମଙ୍କର ମନ୍ତ୍ର ଅଟେ। ଏହା ମଧ୍ୟ ଆପଣ ତତ୍ତ୍ୱଦର୍ଶୀ ସନ୍ଥଙ୍କ ଠାରୁ ଏହି ସାଙ୍କେତିକ ମନ୍ତ୍ର ସତର ଗୁପ୍ତ ଭେଦଟି ପାଇ ସମସ୍ତ ନିୟମ ମର୍ଯ୍ୟାଦାରେ ରହି ଜପ କଲେ ଅମରତ୍ୱ ଅର୍ଥାତ୍ ଜରା ମରଣରୁ ମୁକ୍ତି ହୋଇ, ଅର୍ଥାତ୍ ସଂସାର ଚକ୍ରରୁ ସବୁଦିନ ପାଇଁ ଜନ୍ମ ମୃତ୍ୟୁରୁ ମୁକ୍ତ ହୋଇ ମୋକ୍ଷ ବା ଅମର ପଦ ପ୍ରାପ୍ତ ହୋଇପାରିବେ। ଆଗକୁ ଆପଣ ଏଇ ଗୀତା ଏକ୍ସପର୍ଟ ବା ପୃଥିବୀ ଉପରେ ସ୍ୱର୍ଗର ନିର୍ମାଣ ଚ୍ୟାନେଲ ମାଧ୍ୟମରେ ଆପଣ ତତ୍ତ୍ୱଦର୍ଶୀ ସନ୍ଥଙ୍କ ପରିଚୟ, ତତ୍ତ୍ୱଦର୍ଶୀ ସନ୍ଥଙ୍କ ବିଷୟରେ ଗୀତା ଗୀତାର ଅଧ୍ୟାୟରେ, ଆମର ଗୀତା ଚାପ୍ଟରରେ, ଗୀତା ବହିରେ, ଗୀତା ସଦ୍ଗ୍ରନ୍ଥରେ କ'ଣ ଲେଖାଯାଇଛି, ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଯଥାର୍ଥ ଏବଂ ଉପଯୋଗୀ ହୋଇପାରିବ ଏବଂ ଆପଣମାନେ କମେଣ୍ଟ ବକ୍ସରେ କରିବେ କେଉଁ ପ୍ରଶ୍ନର ଉତ୍ତର ଗୀତାରୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଧନ୍ୟବାଦ।